नमस्कार जय जगन्नाथ वेलकम बैक टू द चैनल केमती अच्छा आपण मैंने आशा कर समस्ते भल सियाड़े तर रिच कुकु कुकु जल कुकु कौन कुकु रिच कम हियर हाय प्रज्ञा मैंने बहुत दिन मैंने मुझे जमा भाव नहीं बाहर जस्ट जाऊँ जहाँ वेजिटेबल ना चल सेपट कड़े पशिक जाऊ अच्छा तो कार भी बहुत दिन पर ही बाहर कर हाँ रही जाते दिन है घर तो बाहर नहीं बिल्कुल ହେଲେ ଆମେ ଦୁଇ ଜଣ ଆଜି ବାହାରି ଯାଇଛୁ ସାବିତ୍ରୀର ସପିଂ ପାଇଁ ସିଏ ହେଉଛନ୍ତି ପ୍ରଜ୍ଞା ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଆମେ ଦୁଇ ଜଣ ମିଶିକି ଆଜି ଯାଉଛୁ ସପିଂ ପାଇଁ ପୋଲିସ ଯୋଉ ଭଳିଆ ଚେକ କିଛି କିଛି କରିହେଲା ସବୁ ତ ନେଇ ଯାଇଛୁ ଫୁଲ ତ ନାହିଁ କହୁଛନ୍ତି ଫୁଲ ହିଁ ପାଇଁ ଆମେ ଫୁଲ ପାଇଁ ହିଁ ଆସିଥିଲେ ମେନଲି ସେଇଟା ହିଁ ମିଳିଲାନି ଫୁଲ ପାଇଁ ତ ଆସିଥିଲେ ଫୁଲ ନାହିଁ ଦେଖିଲାନି ଗ୍ରାମ ଦେବି ପୂଜା ଜିନିଷ ତ ବହୁତ ବଢିଆ ଚଲେଇଲୁ ଥ୍ୟାଙ୍କ ୟୁ ଯିଏ ବି ବସନ୍ତି ତ କୁହନ୍ତି ଫିଡ଼ବ୍ୟାକ୍ ଦିଅନ୍ତି କି ଭଲ ସ୍ମୁଥ୍ ଡ୍ରାଇଭିଂ ବୋଲି ହଁ ଏମିତି ଧୀରେ ଧୀରେ ଚାଲିଲେ ହିଁ ମୁଁ ଯାଏ ମୋର ସ୍ଲୋ ସେ ମୋତେ ବି ଶିଖିବାର ବହୁତ ଇଚ୍ଛା ଅଛି ଏବେ ତ ଆଉ ଯାଇ ହଉନି କିଛି ସ୍କୁଲ ହଉ ହଁ ଟିକେ ନର୍ମାଲ ହେଇଗଲେ ସବୁକିଛି ଟିକେ ନର୍ମାଲ ହେଲେ ଶିଖିବ ତ ଶିଖିଲି ଯେତେବେଳେ ଗାଡ଼ିର ବାହାରେ ଦେଖିବୁ ମାନେ ବେସମେଣ୍ଟରେ ମାନେ ପାର୍କିଂର ମେଜରମେଣ୍ଟ ଜାଣିପାରେନି ତ ନୂଆ ନୂଆ ଶିଖିଲା ନୂଆ ନୂଆ ଶିଖିଲା ବେଳେ ପାର୍କିଂ ମେଜରମେଣ୍ଟ ଜାଣିପାରିଲେ ପୁରା ମାନେ ବାଜିଛି ମାନେ ଜୋର ବାଜିଛି ସେତେବେଳକୁ ଧୀରେ ଧୀରେ ସବୁ ତ ଶିଖନ୍ତି ଏବେ ଜାଣିଗଲିଣି ପୁରା ମୁଁ ତ ପୁରା ଆସିଗଲି ବାହାରୁ ସପିଂ ମପିଂ କରିକି ତମେ କ'ଣ କରୁଛ ଆଚ୍ଛା ସିଏ କ'ଣ କରୁଛି ସାଇଡ଼ରେ ସକାଳେ କିଛି ପାଠ ପଢେ ତାକୁ ଟିକେ ଗୋଟେ ବିଏମ୍ରେ ଟିକେ ବୁଲେଇ ଦିଅ ଥରେ ବୁଲେଇ ଦିଅ ଟିକେ ଫ୍ରୁଟ୍ସ ନେଇ ଆସିକି ମୋତେ ଦେଇଦେବ ମୁଁ ସବୁ ଆଣିଲି ଖାଲି ଟିକେ ଫ୍ରୁଟ୍ସ ବାକି ରହିଯାଇଛି ତାହେଲେ ଆପଣମାନେ ଦେଖିଲେ କି ଆମର ସାବିତ୍ରୀର ସପିଂଟା କେମିତି କ'ଣ ରହିଲା ଆଉ ବହୁତ ଦିନ ପରେ ଟିକେ ମାନେ ମିଳିଥିଲା ସୁଯୋଗ ଯେ ମୋ ସାଙ୍ଗ ସହିତ ଯାଇପାରିଲି ବାହାରକୁ ତ ନହେଲେ ତ ପୁରା ଲକଡାଉନରେ ଜମା ବି ଭଲ ନଥିଲା ଘରେ ବସି ବସିକା ଆଉ ସୋମ ସହିତ ବି ଗଲେ ଟିକେ ଡର ଲାଗିକି ମାନେ ଫ୍ୟାମିଲିକୁ ନେଇକି ବାହାରକୁ ଦୂରକୁ ଟିକେ ଗଲେ ଫେର୍ ପୋଲିସ ଫୋଲିସ ଅଟକେଇବେ କି ଲକଡାଉନ ବୋଲେ କୁଆଡ଼େ କୁଆଡ଼େ ବାହାରିଗଲ ସବୁ ଫ୍ୟାମିଲି ସହିତ ସେଥିପାଇଁ କେବେ ବି ଯାଉନଥିଲି ସାଙ୍ଗରେ ଆଉ ଖାଲି ଯାହା ଯାଇଥିଲି ଗୋଟେ ଭ୍ୟାକ୍ସିନ୍ ନେଲା ବେଳକୁ ବାହାରକୁ ଟିକେ ଯାଇଥିଲି ତ ବହୁତ ବଢ଼ିଆ ଲାଗିଲା ତା ସାଙ୍ଗରେ ଟିକେ ବୁଲିକି ଆସିଲି ଆଉ
आउ काली होची सावित्री ओषा सब मैरिड स्त्री लोक माने करनते एटा आपण मन त जाने थिबे से सावित्री सत्यवान स्टोरी बे आपण माने सब सुने थिबे आउ बही गोटे थाए से दिन हमें पढू पूजा करू छोटो गोटे बहीटा थाए सेठी सब स्टोरी गुडा थाए गप्प सब लिखाय थाए तादरे ठाकुरों को निजर फैमिली रो वेलबींग पे सब प्रार्थना करनते सेटा पढ़ी की सेमती कि जे बहुत सुंदर दिनटा गोटे बहुत पवित्र दिनटा आउ सेटा को सेलिब्रेट करबा पे हमें सब ही माने वेट करिकी रहिछु सब अरेंजमेंट करिकी सब जिनस पत्र रखी आउ चलो तो देखिया कोन केम सब पूजा पाठ होउछि आज तो शॉपिंग केटा गला एम किछि बितिला पूजाटा भी भलरे हो से ही माने म आशा करूछि तो अपन मन भी सब केमती कोन सब सेलिब्रेट करूछन्ती कोन कोन सब प्रिपरेशन करछन सब कमेंट से लिखन तो देखिया चलो तो तले आज पे यति कि थिला आशा करछि अपन मन को वीडियोटा भल लागथिबो फिर देखा हम हमर नेक्स्ट वीडियो रे बाय बाय टेक केयर हैव अ नाइस डे।